ভকত জীব জীবন ভক্ত হৃদ গণ্ঠি ধন শরধাবালি রে বিজে মধুসূদন সেহি প্রভু আরত ত্রাণ চকা ସେ ଚକା ନୟନରେ ସତେ ଯେପରି ତିନି ଭୁବନ ଦେଖାଯାଉଛି କି ଅପୂର୍ବ ସେ ଭାବ କି ଅପୂର୍ବ ସେ ଭଙ୍ଗୀ କି ଅପୂର୍ବ ସେ ଠାଣି କି ଅପୂର୍ବ ସେ ଚାହାଣୀ ସମସ୍ତେ ଆଜି ବିଭୋର ଭକ୍ତିରେ ଭାବରେ ଭକ୍ତଟିଏ କହୁଛି ପ୍ରଭୁ ହେ ମହାପ୍ରଭୁ ତୁମର ବ୍ରହ୍ମତ୍ୱର ଚେତନା ତୁମର ବ୍ରହ୍ମତ୍ୱର ଭାବକୁ ମୁଁ ଜାଣେ ନାହିଁ ମୁଁ କିଛି ଜାଣେ ନାହିଁ ତୁମର ତତ୍ଵ ମୁଁ କିଛି ଜାଣେ ନାହିଁ ତୁମର ତଥ୍ୟ ମୁଁ ଏକା ଜାଣେ ତୁମେ ଏକା ସତ୍ୟ ଜଗତ ବାନ୍ଧବ ତୁମ ଭାବେ ବନ୍ଧା ପ୍ରାଣ ପଥେ ପଥେ ଥିବ ଜୀବନ ପଥରେ ଏତିକି ମିନତି ଶୁଣ ମହାପ୍ରଭୁ ଏତିକି ମିନତି ଶୁଣ କେଭୁ ପୃଷ୍ଠ ଦେଶେ ମିଶି କେଭୁ ଯ ତଳରେ ପଶି ସକଳେ ମନନି ବେଶି କେ ପୁର ତରେ ଘଟି ପାଟ ଡୋର ଧରି କିଛି ବେଳ ରହି କରି ଆବରି ଡାକ ବିସ୍ତାରି ଏକା ବେଳରେ କିଛି ଦୂରେ ବିଜେ କରାନ୍ତି ଲୀଳା ଭାବ ଭାବ ଗ୍ରାହୀ ପୁଣି ରହନ୍ତି ଆଜି ହଲେଇ ହଲେଇ ଝୁଲେଇ ଝୁଲେଇ ମହାପ୍ରଭୁଙ୍କୁ ବିଜେ କରାଉଛନ୍ତି ସେଇ ଶୂନ୍ୟ ଗର୍ଭ ନନ୍ଦୀ ଘୋଷ ଭିତରକୁ ହେଉଛନ୍ତି ସେଇ କଳା କାହ୍ନୁ ଇଏ ହେଉଛନ୍ତି ସେଇ ଗଳା ମାଳିଆ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆଜି ସେବ୍ୟ ସେବକର ଯେଉଁ ଅପୂର୍ବ ସମନ୍ୱୟ ଏକଥା କେବଳ ଶରଧା ବାଲିରେ ସମଗ୍ର ଜଗତକୁ ଦେଖାଉଛନ୍ତି ଅର୍ଥାତ୍ ଆଜି ଉପମା ଉପମେୟ ସେବ୍ୟ ସେବକ ଆଜି ସବୁକିଛି ଏକ ହେଇଯାଇଛି ଗୋସ୍ୱାମୀ ରାମଚରିତ ମାନସରେ କହିଲେ ସେବ୍ୟ ସେବକ ଭାବ ବିନୁ ଭବନ ତରିୟଉର ଗାରି ଭଜଉଁ ରାମ ପଦ ପଙ୍କଜ ଇହ ସିଦ୍ଧାନ୍ତ ବିଚାରି ଇଏ ହେଉଛି ସିଦ୍ଧାନ୍ତ ମହାପ୍ରଭୁ ଆପଣଙ୍କ ପାଖରେ ଆଜି ସେବକ ଆପଣଙ୍କ ସାଙ୍ଗରେ ମିଶିଯାଇଛି ଆପଣ ସେବ୍ୟ ଆଉ ସେବକ ତାର ଯେଉଁ ଭାବନା ଆଜି ଆପଣଙ୍କ ସାଙ୍ଗରେ ଯୋଡ଼ି ଦେଇଛି ସମସ୍ତେ କହନ୍ତି କେହି ଆପଣଙ୍କୁ ଧରିପାରନ୍ତି ନାହିଁ ଭାଗବତ କହିଲେ ଦୁର୍ଜୟ ଭକ୍ତ ଦୁର୍ଜୟ ଦେହ ମୋର ଶୂନ୍ୟ ମୋର ଭକତ ମୋ ବନ୍ଧନ ଅର୍ଥାତ୍ ଦେହ ମୋର ଶୂନ୍ୟ ଏବଂ ମୋତେ ଭକ୍ତ କେବଳ ବାନ୍ଧିପାରେ ଏଇ ଯେଉଁ ଅପୂର୍ବ ବିଚାର ଏ ଯେଉଁ ଅପୂର୍ବ ତତ୍ଵ ଏ ଯେଉଁ ଅପୂର୍ବ ସନ୍ଦେଶ ଆଜି ଆପଣ ପ୍ରଦାନ କରୁଛନ୍ତି ରଥଯାତ୍ରା ଛଳରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ରୂପ ଲାବଣ୍ୟ ଆମେ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ ପୁରୀ କେତେବେଳେ ଲୁଚି ଯାଉଛନ୍ତି ନିମିଷେ ଲୁଚାଏ ନିମିଷେ ଦେଖାଏ ସ୍ୱପ୍ନ ଲବ୍ଧ ପ୍ରିୟ ପ୍ରତିମା ପରାଇ ଚାରମାଳ ଉପରକୁ ପ୍ରଭୁ ବର୍ତ୍ତମାନ ସେହି ପହଞ୍ଚି ବିଜୟ କରୁଛନ୍ତି ଭକ୍ତମାନେ ଚାହିଁଛନ୍ତି ସେ ରାଜାଜୀ ରାଜେଶ୍ୱର ସିଏ ଚାରମାଳ ଉପରେ ନନ୍ଦିଘୋଷରେ ବିରାଜମାନ କରି ରାଜରାଜେଶ୍ୱର ଭଳି ଦେଖାଯିବେ ସେଇଥିପାଇଁ ତ କବି କହିଛନ୍ତି ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ ଆସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ ଚାରି ବର୍ଣ୍ଣେ ଛଉ ବର୍ଗ ଦେବାକୁ ସମର୍ଥ ପ୍ରଭୁ ଦେବାକୁ ସମର୍ଥ ଚାରିବର୍ଣ୍ଣକୁ କ୍ଷତ୍ରିୟ ବ୍ରାହ୍ମଣ ବୈଶ୍ୟ ଶୂଦ୍ର ଇଏ ଚାରିବର୍ଣ୍ଣକୁ ସୌବର୍ଗ ଦାତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ସେ ରାଜରାଜେଶ୍ୱର କ'ଣ ଆଜି କିଏ ମାଗୁଛି ଭକ୍ତ ସେ ବସିଛନ୍ତି ତାଙ୍କର ବିପୁଳ ଭୁଜକୁ ବିସ୍ତାର କରି ବସୁଛନ୍ତି ବିସ୍ଫାରିତ ସମଗ୍ର ଜଗତକୁ ଚାହୁଁଛନ୍ତି ଏବଂ ଜାବ୍ୟା ପୃଥିବୀ ଅନ୍ତରିକ୍ଷ ସମତା ଆଜି ତୃପ୍ତ ହେଉଛନ୍ତି ପ୍ରଭୁଙ୍କର ଅପୂର୍ବ ଦର୍ଶନରେ ତେଣୁ ପ୍ରଭୁ ଦେବାକୁ ଆସିଛନ୍ତି ନେବା ପାଇଁ ନୁହେଁ ନେବେ ସମସ୍ତଙ୍କର ପାପ ତାପକୁ ନେଇଯିବେ କାରଣ ସେ କେବଳ ସେ ଆଭୀର ବାମନୟନା ହୃତମାନ ସାୟ ଦତମନ ଦତୁପତେ କୃପା ଗ୍ରହଣ ଆଭୀର ବାମନୟନାମାନଙ୍କ ଦ୍ୱାରା ତାଙ୍କର ହୃଦୟ ସିନା ଗଭୀତ ହେଇଛି ଭକ୍ତର ହୃଦୟରେ ଏବଂ ଭକ୍ତର ହୃଦୟକୁ ଚୋରି କରିବାରେ ସିଏ ହେଉଛନ୍ତି ସିଦ୍ଧହସ୍ତ ତେଣୁ ଉଠୁଛନ୍ତି ପ୍ରଭୁ ତାଙ୍କର ଚାହିଆ ଉନ୍ମତ୍ତ ଢଙ୍ଗରେ ଧୀରେ ଧୀରେ ସେ ଉପରକୁ ଉଠୁଛନ୍ତି ନନ୍ଦିଘୋଷ ରଥ ଚାହିଁ ବସି ତାର ପ୍ରଭୁ ରଥୀ କେତେବେଳେ ବିରାଜମାନ କରିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରତିପଦ ବିଭ୍ରମ ପରିମଳ ଲୁପ୍ତ ସୁହୃଦ ଚମ ଦୁଷ୍ଟ ଦନୁଜ ବଳ ତର୍ପ ବିବ
ବିବର୍ଦ୍ଧନ ଦୁଷ୍ଟ ଉଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପ ଗବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ବୁର୍ଜ କର୍ଣ୍ଣକ କୁଣ୍ଡଳ କି ସୁନ୍ଦର ଭାବରେ ଢଳି ଢଳି ସେଇ ସର୍ପକ ନିରଗଳ ତନୁଜ ସେଇ ପ୍ରଭୁ ଆସୁଛନ୍ତି ଢଳି ଢଳି କିଭଳି ଭାବରେ ଯାହା ଶୁଣୁଥିଲେ ଠାହିଆ ହଲେଇ ହଲେଇ କହୁଛନ୍ତି ଶିର ସଞ୍ଚାଳନେ ତାହିଆ ଗତି ପକ୍ଷ ଦୁଇ ତୀର ଦୋଳାୟ ନୀତି ଘୋଷଣା କରୁଛି ତିନି ଲୋକରେ ବ୍ରହ୍ମ ସତ୍ୟ ସବୁ ମିଥ୍ୟା ସଂସାରେ ବ୍ରହ୍ମ ସତ୍ୟ ସବୁ ମିଥ୍ୟା ଯେ ଏ ବ୍ରହ୍ମ ହେଉଛନ୍ତି ସତ ଜଗତ ହେଉଛି ମିଥ୍ୟା ବ୍ରହ୍ମ ଜୀବ ବ୍ରହ୍ମୈବ ନା ପର ଯାହା କୁହାଯାଇଛି ସେ ମିଥ୍ୟା ସଂସାର ମାୟା ସଂସାର ଏଇ ପଛକୁ ଢଳିଲେ ଆଗକୁ ଢଳିଲେ ଜୀବ ସତ୍ୟ ଏବଂ ବ୍ରହ୍ମ ସତ୍ୟ ଜୀବନ ମିଥ୍ୟା ତାହା କୁହାଯାଉଛି ଆଜି ପ୍ରଭୁ କିଭଳି ଭାବରେ ବନ୍ଧା ହୋଇଛନ୍ତି ନା ଜେନେ ନା ବିଭକ୍ତ ବଳିର ବିବଳିର ବନ୍ଧନ ପ୍ରାପିତ ରକ୍ଷ ମୁଖ୍ୟ ପରାଗେ ଜଳତିର ବିବୃଥା ଜେନର ସାପିଚ ସ୍ୱୟଂ ତତ୍କର୍ପ ପ୍ରସାଦିନ ସୁରନି କରେଇ ବନ୍ୟପଦାରବିନ୍ଦ ଗୋବିନ୍ଦ ମାତୃବନ୍ଦ ସବଜନ ଜିପୁରା ସାମ୍ପ୍ରତମ ଭକ୍ତବନ୍ଦ ପ୍ରଭୁ ବନ୍ଧା ହୋଇଥିଲେ କେଉଁଥିରେ ନା ଦ୍ୱାପର ଯୁଗରେ ମା ଯଶୋଦାଙ୍କର ଡୋରରେ ବନ୍ଧା ହୋଇଥିଲେ ପୁଣି ତ୍ରେତୟା ଯୁଗରେ ପ୍ରଭୁ ବନ୍ଧା ହୋଇଥିଲେ କେଉଁଠି ଆମର ସେତୁବନ୍ଧ ସ୍ଥାପନା କରାଯାଇଥିଲା ଆଉ କଳିଯୁଗରେ ପ୍ରଭୁ କାହା ଦ୍ୱାରା ବାନ୍ଧି ହେଉଛନ୍ତି ନା ଆଜି ବାନ୍ଧି ହୋଇଛନ୍ତି ଭକ୍ତମାନଙ୍କର ଡୋରରେ ଏବଂ ଭକ୍ତମାନଙ୍କୁ କ'ଣ ଜଳଉଛନ୍ତି ହରି ନେଲେ ନେତ୍ର ଜଗତ ନାଥ ଅନ୍ତିମ ସମୟ ଆଶ୍ରୟ ପଥ ବ୍ୟାକୁଳିତ ପ୍ରାଣ ପ୍ରିୟ ଦେଖନ୍ତୁ କି ସୁନ୍ଦର ଭାବରେ ଘଣ୍ଟୁଆଙ୍କର ଘଣ୍ଟନାଦରେ ତାଳେ ତାଳେ ଝୁମି ଝୁମି ଢଳି ଢଳି ପ୍ରଭୁ ଆଜି ବିଜେ କରୁଛନ୍ତି ଏ ଘଣ୍ଟୁଆ ଆସିଛନ୍ତି ପ୍ରଭୁଙ୍କର ସେହି ଯେଉଁ ଭାତମଣ୍ଡି ଜାତମଣ୍ଡାରୁ ଆସିଛନ୍ତି ଏବଂ ସେ ଘଣ୍ଟୁଆ କେତେ ଜଣ ଆସିଛନ୍ତି ନା 32 ଜଣ ଘଣ୍ଟୁଆ ଜଗନ୍ନାଥଙ୍କର ସେବାରେ ଆସନ୍ତି ଏବଂ 28 ଜଣ ଘଣ୍ଟୁଆ ଆସନ୍ତି ବଳଭଦ୍ରଙ୍କର ବଳଭଦ୍ରଙ୍କର ସେବାରେ ଆଉ ସୁଭଦ୍ରାଙ୍କ ସେବାରେ 24 ଜଣ ଘଣ୍ଟୁଆ ଆସନ୍ତି କାହିଁକି ଆସନ୍ତି ଏ ଘଣ୍ଟନାଦ କାହିଁକି ହୁଏ ନା ପ୍ରଭୁ ହେଉଛନ୍ତି ନାଦ ବ୍ରହ୍ମ ପ୍ରଭୁ ନାଦ ଦ୍ୱାରା ହିଁ ଶଙ୍ଖ ଧ୍ୱନି ନାଦ ଧ୍ୱନି ବ୍ରହ୍ମଧ୍ୱନି ଏଇ ଧ୍ୱନିରେ ହିଁ ପ୍ରଚାରିତ ହୁଏ କାରଣ ସିଏ ହେଉଛନ୍ତି ନାମ ବ୍ରହ୍ମ ଜଗନ୍ନାଥ ସେଇ ରଥାରୂଢ଼ ଚାରମାଳ ଉପରକୁ ଉଠିଯାଇ ମହାପ୍ରଭୁଙ୍କର ଟାହିଆ ଫିଟା ସରିଲାଣି ମହାପ୍ରଭୁ ଚକା ଉପରକୁ ଯିବେ ଏବଂ ଚକାରେ ବସିବେ ଏବଂ ତାପରେ ଅନ୍ୟାନ୍ୟ ନୀତି ଅନୁସୃତ ହେବ।